Hello everyone, welcome to my channel. କେମିତି ଅଛନ୍ତି ଆପଣମାନେ, କମେଣ୍ଟ କରିକି ନିହାତି ଜଣାନ୍ତୁ। ଏଇଟା ମୋର ଫାଷ୍ଟ ଭିଡ଼ିଓ ଆଉ ଫାଷ୍ଟ ଭ୍ଲଗ୍। ଏଇଟା ଗୋଟେ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ମଧ୍ୟ। ଆପଣମାନେ ଯଦି ମୋ ଚ୍ୟାନେଲ୍ରେ ନୂଆ ଅଛନ୍ତି ଆଉ ମୋ ଚ୍ୟାନେଲ୍କୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍କୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ ଆଉ ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର ବି କରନ୍ତୁ। ଆଉ ଆଜି ହେଲା କି ମୁଁ କିଛି ଗୋଟେ ଆପଣଙ୍କୁ କହିବା ପାଇଁ ଚାହୁଁଛି। ମୁଁ ଗୋଟେ ଆସ୍ପିରେଣ୍ଟ ୟୁପିଏସ୍ସି ଆଣ୍ଡ ଓପିଏସ୍ସି। ମୁଁ ହାଉସ୍ ୱାଇଫ୍ ମଧ୍ୟ। ଆଣ୍ଡ ରିସେଣ୍ଟଲି मैंने ओपीएससी का, मतलब ଓପିଏସ୍ସିର ଏକ୍ଜାମ୍ ମୁଁ ଦେଇଥିଲି। ଏବେ ରିସେଣ୍ଟଲି ଆପଣଙ୍କର ଯାଇଥିଲା ଅଗଷ୍ଟ 27ରେ, ମୁଁ ବି ଆଟେଣ୍ଡ କରିଥିଲି। ଆଉ ମୁଁ ଏବେ ନିଜେ ଷ୍ଟଡ଼ି କରୁଛି ଆଉ ଆପଣମାନେ ମୋ ଷ୍ଟଡ଼ି ଭ୍ଲଗ୍ ଦେଖିବା ପାଇଁ ପାଇବେ ମୋ ଭିଡ଼ିଓରେ। ଆଉ କିଛିଟା ମୁଁ ଯେହେତୁ ଗୋଟେ ହାଉସ୍ ୱାଇଫ୍, କେମିତି ଆପଣମାନେ ନିଜ ମାନେ ଘର କାମକୁ କରିକି କେମିତି ଆପଣ ପାଠ ପଢ଼ାରେ ବି ଷ୍ଟେ ରହିପାରିବେ ଆଉ ନିଜ ପାଠପଢ଼ାକୁ କେମିତି ଦେଇ ମାନେ ଠିକ୍ସେ ପଢ଼ିପାରିବେ, ସେଇଟା ବି ଆପଣ ମୋ ଭିଡ଼ିଓରେ ଦେଖିପାରିବେ। ଆଉ ଏଇଟା କିଛି ଗୋଟେ ମୁଁ ଏବେ ଜଷ୍ଟ କି ଏନସିଆରଟିର ବୁକ୍ଟା ପଢ଼ୁଥିଲି ଆଉ ତାକୁ କମ୍ପ୍ଲିଟ୍। ଏବେ ମୁଁ ସେଭେନ୍ କ୍ଲାସ୍ର ଏନସିଆରଟିଟା ପଢ଼ୁଥିଲି। ଆପଣମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି କି ଆପଣ ଯଦି ଓପିଏସ୍ସିର ପ୍ରିପାରେସନ୍ କରୁଛନ୍ତି, ତ ଆପଣ ଏନସିଆରଟି ଫଲୋ କରନ୍ତୁ ଆଉ ଏନସିଆରଟିକୁ ଆପଣ ଫାଷ୍ଟ କଭର୍ କରନ୍ତୁ। ଆପଣଙ୍କର ବେସିକ୍ କ୍ଲିଅର୍ ହେଇଯିବ। ଆପଣଙ୍କର ଯଦି ବେସିକ୍ ହିଁ ଷ୍ଟ୍ରଙ୍ଗ ଅଛି, ଆପଣ ଇଂଲିଶ ମିଡ଼ିୟମ୍ ପିଲା ଆଉ ଆପଣ ଏନସିଆରଟିକୁ ଆପଣଙ୍କ ପାଖେ ଥିବ ଯେ ଯେଉଁମାନେ ଏନସିଆରଟି ଏଜୁକେସନ୍ ଆଉ ଇଂଲିଶ ମିଡ଼ିୟମ୍ ପିଲା ତ ପ୍ରାୟ ଏନସିଆରଟି ହିଁ ଆପଣଙ୍କର ଷ୍ଟଡ଼ି କରାହେବ, ତ ତାଙ୍କ ପାଖେ ତ ଅଲରେଡ଼ି ଆଭେଲେବୁଲ୍। ତ ଆପଣ ଫାଷ୍ଟ ଏନସିଆରଟିକି ପଢ଼ନ୍ତୁ ଆଉ ନିଜେ ବୁକ୍ କିଣନ୍ତୁ ଆଉ ତାକୁ ପଢ଼ନ୍ତୁ। ନହେଲେ ଆପଣ ଏନସିଆରଟି ସାଇଟ୍କୁ ଯାଇକି ତାକୁ ଟେକ୍ସଟ ବୁକ୍ ଅଛି, ତା'ର ପିଡିଏଫ୍ ବି ଆପଣ ଡାଉନଲୋଡ଼୍ କରିପାରିବେ। ଆଉ ଦେଖିପାରୁଥିବେ କି ଏଇଟା ଆମ ସୋସିଆଲ୍ ପଲିଟିକାଲ୍ ଦେଇଛି ଆଉ ଏହାର ତା'ର ଫାଷ୍ଟ ପେଜ୍ ସମଥିଙ୍ଗ ଅଛି, ଇଣ୍ଟ୍ରୋଡକ୍ସନ୍ ଦେଇଛି ୟାକୁ। ଆଉ ମୋତେ ଦ କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ ଫର୍ମାଲିଟି ଷ୍ଟାର୍ଟ ହେଇଛି, ଆପଣ ଦେଖିପାରୁଥିବେ। ଆଉ ମୁଁ କହିବା ପାଇଁ ଚାହୁଁଛି କି ଏନସିଆରଟି ଆପଣ ମୋଷ୍ଟ ପଢ଼ିବା ଦରକାର। ମାନେ ଓପିଏସ୍ସି, ୟୁପିଏସ୍ସି କ୍ଲିଅର୍ ତ ଆପଣ କରିପାରିବେ, ଆପଣଙ୍କ ବେସିକ୍ ତ ଯାହା କ୍ଲିଅର୍ ହେଇପାରିବ। ଆପଣ ଏନସିଆରଟିଠୁ ଷ୍ଟାର୍ଟ କଲେ ଆପଣଙ୍କୁ ବହୁତ ପାଠପଢ଼ା ଇଜି ଲାଗିବ। ଆଉ ଏଥିରେ ବହୁତ ହିଁ ଭଲ, ମାନେ ଆପଣ ଯେତେ ଛୋଟରୁ ଷ୍ଟାର୍ଟ କରିବେ, ସେତିକି ଆମକୁ ବୁଝିପାରିବେ କି ଆପଣ କ'ଣଟା ହେଉଛି। ଆଉ ଏହା ନୁହଁ କି ଆପଣ କରିପାରିବେନି, ଆପଣମାନେ ସବୁ କରିପାରିବେ, ବାସ୍ ଆପଣଙ୍କର ଚେଷ୍ଟା ଦରକାର। ମୁଁ ବି ହାଉସ୍ ୱାଇଫ୍, ମୁଁ ବି ପଢ଼ୁଛି ଆଣ୍ଡ ମୋର କାମ ବି ମୁଁ କରୁଛି। ଆଉ କିଛି ଗୋଟେ ଚାପ୍ଟର ଆପଣଙ୍କୁ ଆପଣ ଜାଣିଥିବେ କି ହଁ, ଆମର ଅଛି ବି କିଛି ଗୋଟେ ପବ୍ଲିକ୍ ଆଡ଼ମିନିଷ୍ଟ୍ରେଟିଭ୍ ସବ୍ ପେପର୍ ବି ଆମର ଅଛି ଆପଣ ଅପସନାଲ୍ରେ। ଆଉ ଆମର ଗୋଟେ ମୁଁ ଆପଣଙ୍କୁ କିଛି ଗୋଟେ ଏ ବୁକ୍ରେ ଦେଖିବା ପାଇଁ ଚାହୁଁଛି, ଯେଉଁଟାକି ମୋତେ ଭଲ ଲାଗିଲା କି ହଁ, ଏଇଠି ବହୁତ ହିଁ କ୍ଲିଅରାନ୍ସ ଅଛି। ଏଇଟା ଗୋଟେ ଚାପ୍ଟର ଆମର ଥିଲା ଏନସିଆରଟିର, role and government of health. ଆପଣମାନେ ଏଇଟାକୁ ଆପଣଙ୍କର ହେଲ୍ଥ ରିଲେଟେଡ଼୍ ଯେତେ ବି ଇସ୍ୟୁ, ଆମର ପ୍ରାଇଭେଟ୍ରେ କେମିତି ଟ୍ରିଟମେଣ୍ଟ ହେଉଛି ଆଉ ଗଭର୍ଣ୍ଣମେଣ୍ଟରେ କେମିତି ଟ୍ରିଟମେଣ୍ଟ ହେଉଛି, ଆପଣ ଏଇଟାରେ ଏଥିରେ ଦେଖିପାରିବେ। ଆଉ ପ୍ରାଇଭେଟ୍ ହେଲ୍ଥ ଫେସିଲିଟି କ'ଣ ଏଥିରେ ଆଉ ଆମର ଗଭର୍ଣ୍ଣମେଣ୍ଟରେ କେମିତି ହେଲ୍ଥ ଫେସିଲିଟି ଦେଉଛି, ମାନେ ପବ୍ଲିକ୍ ହେଲ୍ଥ ସର୍ଭିସ୍ ଯେଉଁ ଆପଣ ସେଇଟା କେମିତି ହେଉଛି ବି ଆପଣ ପଢ଼ିପାରିବେ। ଗୋଟେ ଗୋଟେ ରିଅଲ୍ ପିକ୍ଚର୍ ବି ମଧ୍ୟ ଦେଇଛି କିଛି, ଯେଉଁଟାକି ନ୍ୟୁଜ୍ ପେପର୍ ରିଲେଟେଡ଼୍ ଥିଲା, ଯେଉଁଥିରେ ଯେଉଁ ସ୍କିମ୍ ବି ହେଇଛି, ବୁକ୍ ଯେତେବେଳେ ହେଇଥିଲା, ତ ତା'ର ବି କିଛି ଦେଇଛି। ତା କେରଲାର ମ୍ୟାପ୍ ଦେଇଛି, କେରଲା କେମିତି। ଆଉ ଆମର ଏଇଠି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ୱାର୍କସ୍ ବି ଦେଇଛି। ମୁଁ ଏଠି କିଛି କରିଦେଇଛି କି ଏମିତି କରିବା ପାଇଁ ଆମର ଗଭର୍ଣ୍ଣମେଣ୍ଟ କ'ଣ, ଏମଏଲଏ କ'ଣ, ଏମଏଲଏର ଫୁଲ୍ ଫର୍ମ କ'ଣ। ଆପଣ ୟାକୁ ବେସିକ୍ରୁ ଷ୍ଟାର୍ଟ କରିବେ। ଯାହାର ବେସିକ୍ ବହୁତ ହିଁ ଷ୍ଟ୍ରଙ୍ଗ, ତାହେଲେ ମୁଁ କହିବି କି ସେମାନେ 11 12ର ଏନସିଆରଟି ପଢ଼ିପାରିବେ। ଆଉ ଜେଣ୍ଡର ବି ଏଥିରେ ଦେଇଛି। ଆପଣ କିଛି ବି ଆପଣ ଏଥିରେ ପଢ଼ିପାରିବେ। ଚାପ୍ଟର 4, ୟୁନିଟ୍ 3 ସମଥିଙ୍ଗ ଦେଇଛି, growing up boy and girls। ବହୁତ ଭଲ ଟପିକ୍, ଆପଣମାନେ ଏଠି ବହୁତ କିଛି ଶିଖିପାରିବେ। ଗଭର୍ଣ୍ଣମେଣ୍ଟ ଜବ୍ ଆପଣ ତ ପାଇବେ। ୟୁପିଏସ୍ସି ଗୋଟେ ଏମିତି ପ୍ଲାଟଫର୍ମ, ମୋତେ ଲାଗେ କି ଆପଣ ଯେତେବେଳେ ଆପଣ ଷ୍ଟଡ଼ି କରୁଥିବେ, ବହୁତ ସାରା ମୋଟିଭେସନ୍ ଦରକାର। ଆଉ ଆପଣ ଯେତେବେଳେ ୟୁପିଏସସି ପାଇଁ ଷ୍ଟଡ଼ି କରୁଛନ୍ତି, ଆପଣ ବହୁତ କିଛି ଶିଖିବା ପାଇଁ ପାଇବେ। ଆଉ ଆପଣଙ୍କ ପାଠପଢ଼ା ଯେତେବେଳେ କମ୍ପ୍ଲିଟ୍ ହେଇଯିବ, ଆପଣ ଜଣେ ଆଇଏଏସ୍ କି ଓଏଏସ୍ ଆପଣ ବି ପାଇଲେ, ତ ଆପଣଙ୍କର ନଲେଜ୍ ଏତେ ଡେଭଲପ୍ ହେଇଯାଇଥିବ କି ଆପଣ କାହାକୁ ମାନେ ନିଜକୁ ସାଟିସ୍ଫାକ୍ସନ୍ ଦରକାର। କାହା ପାଇଁ ନୁହଁ, ଆମ ନିଜ ପାଇଁ ଆମେ ପାଠ ପଢ଼ିବା। କ'ଣ ହେଲା ଆପଣ ଯଦି ହାଉସ୍ ୱାଇଫ୍ କି କୌଣସି ଝିଅ, ମୁଁ ତ ଆପଣମାନେ ନିଜେ ଘରେ ଷ୍ଟଡ଼ି କରିପାରିବେ। କୌଣସି କୋଚିଂ ରେଫରେନ୍ସ ନଥାଇ ବି ମୁଁ ନିଜେ ଘରେ ଷ୍ଟଡ଼ି କରେ। ଆମର କୌଣସି କୋଚିଂ ରେଫରେନ୍ସ ବି ନାହିଁ। ମୁଁ ଅନଲାଇନ୍ ଟିକେ ପଢ଼େ। ୟୁଟ୍ୟୁବ୍ ୟୁଟ୍ୟୁବ୍ ଆଜିକାଲି ଅନଲାଇନ୍ ପ୍ଲାଟଫର୍ମ କେତେ ଭଲ ଅଛି, ଆପଣ ୟୁଟ୍ୟୁବ୍ରୁ ପଢ଼ିପାରିବେ। ଆଉ ମୁଁ ଗୋଟେ ଯେତେବେଳେ ଷ୍ଟାର୍ଟ କରିଥିଲି ସବସ୍କ୍ରିପସନ୍, ମୁଁ ଅନଏକାଡ଼େମୀରୁ ଷ୍ଟାର୍ଟ କରିଥିଲି। ଏସ୍ଏସ୍ସି ସେକ୍ସନ୍ରୁ ମୁଁ ନେଇଥିଲି ସବସ୍କ୍ରିପସନ୍। ୱାନ୍ ମନ୍ଥର ଫାଷ୍ଟ ମୁଁ ନେଇଥିଲି, ଦେନ୍ 3 ମନ୍ଥର। ତ ମୋତେ ଭଲ ଲାଗିଲା। ତାଙ୍କର କିଛି କିଛି ମାନେ ବହୁତ ସାରା ଟିଚର୍ ଅଛନ୍ତି। ବାକି ଆପଣମାନେ କନଫ୍ୟୁଜନ୍ ହେଇଯିବେ କି ଆପଣମାନେ କେଉଁ ଟିଚର୍ରୁ ପଢ଼ିବେ। ଆଉ ଡେଲି କରେଣ୍ଟ ଆଫେୟାର୍ ଦେଖନ୍ତୁ। ଆପଣମାନେ ଯଦି ମୋର ଷ୍ଟଡ଼ି ରିଲେଟେଡ଼୍ ଆଉ କିଛି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ମୁଁ କେମିତି ପ୍ରିପାରେସନ୍ କରୁଛି ଘରେ, ଆଉ ଏଇଟା ମୋର ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣମାନେ ବି, ମୁଁ ଗୋଟେ ଷ୍ଟୁଡ଼େଣ୍ଟ, ଆପଣମାନେ ବି ଷ୍ଟୁଡ଼େଣ୍ଟ, ଆମେ ମିଶିକି ପଢ଼ିବା। ଆମର କିଛି ଲାଇଭ୍ ଭିଡ଼ିଓ ବି ଷ୍ଟାର୍ଟ କରିବା। ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। I think ମୁଁ ଲାଇଭ୍ କିଛି କମ୍ ସବସ୍କ୍ରାଇବର୍ରେ ବୋଧେ ଲାଇଭ୍ ଆସାଯାଏ ଆସିପାରିବେନି କି କ'ଣ, ମୁଁ ଜାଣିନି ଏତେ ୟୁଟ୍ୟୁବ୍ ବିଷୟରେ। ଆଉ ଏଇଟା ସମସ୍ତଙ୍କୁ ହେଲ୍ପ ହେବ ମୁଁ ଭାବୁଛି, ଏ ଭିଡ଼ିଓଟା ଦେଖିଲେ। ଆଉ ଓପିଏସ୍ସି ପାଇଁ ଯେ 2000 ଏଇଟା 2021ର ଯିଏ ଷ୍ଟାର୍ଟ କରିବେ, ଏବେଠୁ ଆପଣ ହିଁ ଷ୍ଟାର୍ଟ କରିନିଅନ୍ତୁ। ଆପଣମାନଙ୍କୁ କିଛି ବି ପ୍ରୋବ୍ଲେମ୍ ହେବନି। ଷ୍ଟାର୍ଟ ହିଁ କରନ୍ତୁ, ଭାବନ୍ତୁନି କି ଆଉ ପରେ ଷ୍ଟାର୍ଟ କରିବି, ଷ୍ଟାର୍ଟ ହିଁ କରନ୍ତୁ। ଆଉ ମୁଁ ଭାବୁଛି କି ଏଇ ଭିଡ଼ିଓଟା ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଯଦି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଛି, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲ୍କୁ ସପୋର୍ଟ କରନ୍ତୁ। Thank you.